ଝାରସୁଗୁଡ଼ା ଜିଲ୍ଲା ସର୍ବାହାଲ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶିଶୁ ଦିବସ ପାଳନ କରାଯାଇଥିଲା ଏବଂ ଏହି ଅବସରରେ ବିଦ୍ୟାଳୟଠାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତା ସହିତ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ବିଦ୍ୟାଳୟ ପରିସରରେ ପାଳନ କରାଯାଇଥିଲା। ଶିଶୁ ଦିବସ ସ୍ୱତନ୍ତ୍ର ଭାବରେ ସମସ୍ତ ଶିଶୁମାନଙ୍କ ପାଇଁ ପାଳନ କରାଯାଇଥାଏ, ତାହାକୁ ଦୃଷ୍ଟିରେ ରଖି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ଓଡ଼ିଶାର ପରମ୍ପରାକୁ ପୁନର୍ଜୀବିତ କରିବା ଏବଂ ସମସ୍ତ ଶିଶୁମାନଙ୍କୁ ଓଡ଼ିଶାର ଇତିହାସ ବିଷୟରେ ଅବଗତ କରାଇବା ପାଇଁ ଏହି ବୋଇତ ବନ୍ଦାଣ ଉତ୍ସବ କରାଯିବା ସହିତ ଜଳପଥ ଦେଇ ବିଭିନ୍ନ ସ୍ଥାନକୁ ଯାଇ ଓଡ଼ିଆ ସାଧବ ପୁଅମାନେ କିପରି ବ୍ୟବସାୟ ପାଇଁ ଯାଉଥିଲେ ତାହା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସହରର ଏନେଇ ସାମାଜିକ ସଂଗଠନର ସଦସ୍ୟ, ମିଡିଆ ସଦସ୍ୟ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ରିପୋର୍ଟ ଭାଇରାଲ ଝାରସୁଗୁଡ଼ା। ଆଜି ଆମର ଛୁଆମାନଙ୍କର ଯେଉଁ ଶିଶୁ ଦିବସ ଅବସରରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରାଯାଇଛି। ଓଡ଼ିଆର ପରମ୍ପରା ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଓଡ଼ିଆମାନେ ଯେମିତି ଜାଭା, ସୁମାତ୍ରା, ବାଲିଦ୍ୱୀପ ଯାଇ ବ୍ୟବସାୟ କରୁଥିଲେ, ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ଭାବେ ପରିକଳ୍ପନା କରିଥିଲେ, ସେଇ ଉତ୍କଳ ଶ୍ରେଷ୍ଠ ଉତ୍କଳର ପରମ୍ପରାକୁ ସମସ୍ତଙ୍କୁ ସୂଚାଇବା ପାଇଁ, ଆମର ନୂତନ ପିଢ଼ିମାନଙ୍କୁ ଜଣାଇବା ପାଇଁ ଆଜି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରାଯାଇଛି। ଏବଂ ପିଲାମାନେ ତାଙ୍କର ନିଜର ପ୍ରତିଭାକୁ ଆଜି ଦିନରେ ପରିପ୍ରକାଶ କରିଛନ୍ତି। ଶିଶୁ ଦିବସ ଅବସରରେ ମୁଁ ସମସ୍ତ ଆମର ଭାଇ ଭଉଣୀମାନଙ୍କୁ ଏବଂ ପିତାମାତା, ତାଙ୍କର ପିତାମାତାମାନଙ୍କୁ ଏବଂ ସମସ୍ତ ସହଯୋଗୀ ଆଜି ଜାଗାରେ ଉପସ୍ଥିତ ସମସ୍ତ ଝାରସୁଗୁଡ଼ାର ସମାଜସେବୀ ଏବଂ ସହଯୋଗୀମାନେ ଯେଉଁମାନେ ଆଜି ଉପସ୍ଥିତ ରହି ଏ ଉତ୍ସବକୁ ସାଫଲ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ଶିଶୁ ମନ୍ଦିର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ। संजीवनी हॉस्पिटल लोकेटेड इन द हार्ट ऑफ वेस्टर्न ओडिशा इन द डिस्ट्रिक्ट ऑफ झारसुगुड़ा। देश के हर वर्ग और श्रेणी के लोगों के लिए हर तरह की इमरजेंसी और क्रिटिकल केयर प्रोवाइड करना, उन्हें अच्छी से अच्छी इलाज कम से कम शुल्क में प्रदान करना है। यहाँ हर तरह की बीमारियों और स्वास्थ्य संबंधित समस्याओं के डायग्नोसिस के लिए वेल इक्विप मॉडर्न डिवाइसेस एंड मशीन्स अवेलेबल है। हर फील्ड और डिपार्टमेंट के स्पेशलाइज्ड और एक्सपीरियंस डॉक्टर की टीम मौजूद है। यहाँ पे इमरजेंसी और अर्जेंट मेडिकल नीड के लिए कैजुअल्टी डिपार्टमेंट भी मौजूद है, जो कि 24/7 लोगों की मदद के लिए खुला रहता है। पीएल और राशन कार्ड होल्डर्स के लिए हर शनिवार मात्र ₹1 में ओपीडी चेकअप्स भी प्रदान किया जा रहा है। तो आप भी विजिट करें संजीवनी हॉस्पिटल। इनका एड्रेस है नियर सीरिया बगीचा, 41 झारसुगुड़ा।